ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ମୁଁ ନାଗେଶ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଗେଶ ଫାର୍ମ ବ୍ଲଗ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମ ବାଇରେ ଭ୍ରମଣ କରୁଛୁ। ସବୁବେଳେ ଆମ ବାଇରେ ଭ୍ରମଣ କରିଛୁ, ଯାହାଦ୍ୱାରା ଆମ ବାହିରେ ଜାଣିପାରୁଛୁ କ'ଣ ହେଇଛି, କ'ଣ ନ ହେଇଛି। କିନ୍ତୁ ଆଜି ଆପଣଙ୍କୁ କିଛି ଦେଖାଉଛି, ଦେଖିପାରୁଥିବେ। ଟିକେ ଟିକେ ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ ଏଇ ଯେଉଁ, ଟିକେ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଗୋଟେ ପୋକ ଆପଣ ଦେଖିଥିବେ। ଇଏ ପୋକ ବହୁତ ପଛପଟ ରହିକି ଏମିତି ବହୁତ ସାରା ପତ୍ର ଫତ୍ର ଖାଇଦେଉଛି। ବହୁତ ଜାଗାରେ ଏମିତି ଦେଖାଯାଏନି ଏମିତି ପୋକ। ସେଥିପାଇଁ ଆପଣ ଗୋଟେ କାମ କରିବେ, ଏ ପତ୍ରକୁ ଆମେ ଛିଡ଼େଇ ଦେବୁ ବାଗେଇକି। ଯଦି ମୁଁ ମୋତେ କାମୁଡ଼େ, ତାହେଲେ ମୋର ଅସୁବିଧା। ସାର୍, ବାଗେଇକି ଟିକେ ଟିକେ କାଢ଼ିବୁ। ବିଲକୁଲ ଛାଡ଼ୁନି ପତ୍ରକୁ। ଦର୍ଶକ ଦେଖିପାରୁଥିବେ, ସେଇ ପୋକ ଯାହାକୁ ଆମେ ଏବେ କାଢ଼ି ଦେଇଛୁ। ଦେଖିବେ, ଏମିତି ବହୁତ ସାରା ପୋକ ଆପଣଙ୍କ ଗଛମାନଙ୍କର ହେଉଛି। ଇଏ ତ ଯାହା ଯାହା ଗୋଟେ ଏମିତି। ଆକୁ ଏବେ ଆମ କୀଟନାଶକ କି ରାସାୟନିକ କି କୀଟନାଶକ କି ଜୈବିକ କେଉଁ ଔଷଧ ବି ସ୍ପ୍ରେ କରିପାରିବୁନୁ। ସେମାନେ ମାନେ ଟିକେ ଅସୁବିଧା। କିନ୍ତୁ ଏମାନେ ଯେଉଁ ହେଉଛନ୍ତି, ଆମ ପାଇଁ ବହୁତ ବଡ଼ ଅସୁବିଧା। ଏମାନେ ଯେଉଁ ହେଇପାରିବେ ତ ଆମର ଯେଉଁ ଫୁଲ, ବହୁତ ଜାଗାରେ ଫୁଲ ଝଡ଼େଇ ଦେଉଛନ୍ତି, ଫୁଲ ଫଳ କି ସବୁ ଝଡ଼େଇ ଦେଉଛନ୍ତି, ଯାହାଦ୍ୱାରା ଆମର ବି ମାନେ ପତ୍ର ପତ୍ର ବି ଖାଇ ଦେଉଛନ୍ତି। ସେଥିପାଇଁ ଆମେ ଟିକେ ସାବଧାନ ରହିବା କଥା। ଆମେ ମୁଁ ତ ଆଜି ପ୍ରଥମ, ମୁଁ ତ ଆଜି ବୁଲିବାକୁ ପଳାଇଥିଲି ଆମ ବାରିକି, ସେଥିପାଇଁ ଏମିତି ପୋକକୁ ଜାଣିପାରିଲି। ଯଦି ଆପଣ ବି ଟିକେ ଭ୍ରମଣ କରନ୍ତୁ ଆପଣଙ୍କ ଆପଲ୍ ବେଡ଼୍ରେ, ଯଦି ଆପଣଙ୍କର ଏମିତି ଅସୁବିଧା ହେଇଯିବ, ତାହେଲେ ଆମେ କେହି କିଛି ଆମେ ତାଙ୍କୁ ରୋକିପାରିବାନି ପୋକମାନଙ୍କୁ। ତ ମୁଁ ଆଜି ମାନେ ବହୁତ ସାରା ବହୁତ ସବୁଦିନ ବୁଲାବୁଲି କରେ। ଏମିତି ବି ଇଏ ଯେଉଁ ଇଏ ତ ଯାଇକି ଉପର ଉପରେ ସରି ପଳାଇବା ପାଇଁ ଆମକୁ ଜଣା ପଡ଼େ ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏମିତିଆ ପୋକ ଆହୁରି ତଳେ ତଳେ ସଳି ଯାଆନ୍ତି, ସଳି ଯାଆନ୍ତି ଆଉ ପୁଣି ଗଛ ମୂଳରେ ରହିକି ବହୁତ ରାତିରେ ଖାଇବେ, ଗଛ ମୂଳରୁ ସକାଳୁ ସକାଳୁ ପଳେଇ ଆସିବେ। ସେଥିପାଇଁ ଆପଣ ଟିକେ ନଜର ରଖିବେ। ଇଏ ପୋକ ଗୁଡ଼ା ବହୁତ ଖତରନାକ ପୋକ ଥାନ୍ତି। ଏମାନେ ସବୁ ମହୁମାଛିକୁ ମାନେ ମାରିବା ପାଇଁ ଏସବୁ ରହିଥାନ୍ତି ମହୁମାଛି ଆସିଲେ। ସେଥିପାଇଁ ଆମେ ଟିକେ ନଜର କଲୁ। ଏମିତିଆ ପୋକ ଆହୁରି ମିଳିଲେ ଆମକୁ ମାନେ ଫୋପାଡ଼ା ଫୋପାଡ଼ି ମାରାମାରି କରିଦେବୁ। ଯଦି ଏମିତିଆ ପୋକ ବାହାରେ ରହିବେ, ତାହେଲେ ଆମର କିଛି ବି ଆମର ଫୁଲ ହେବନି, ମାନେ ମହୁମାଛି ବହୁତ ଆସିବେନି, ମହୁମାଛି ହେବେନି, କିଛି ଫଳ କିଛି ବି ହେବନି। ତ ସେଥିପାଇଁ ଆମେ ଟିକେ ଆପଣ ବି ନଜର କରନ୍ତୁ ଆପଣଙ୍କ ଆପଲ୍ ବେରେ। ତ ମୁଁ ଦେଖିଦେଲି, ଯାହା ହଉ। ତ ଯଦି ଏମିତି ପୋକ ରହିବ, ତାହେଲେ ଆମର ପୁରା ପୁରା ନଷ୍ଟ କରିଦେବ ଏ ଫଳମୂଳ ସବୁକିଛି। ଆଉ ଚାରିଆଡ଼େ ବି ଆମର ଫଳ ହେଇଗଲାଣି। ତ ଆମେ ଆକୁ ଏବେ ମାରିଦେବୁ। ନ ମାରିଲେ, ଯଦି ଆମେ ନ ମାରିବୁ, ତାହେଲେ ୟାର ବି ବଂଶ ବଢ଼େଇବ ଇଏ, ଯଦି ଆମେ ତାକୁ ଛାଡ଼ିଦେବୁ। ସେଥିପାଇଁ ଦେଖିବା ଦିଏ। ତ ଏବେ ଆମେ ଚାଲନ୍ତୁ, ଆଉ କିଛି ଦେଖାଉଛି। ଇଏ ତ ଗୋଟେ ଥିଲା, କିଛି କଥା ନାହିଁ। ହେଲେ ୟାରି ଭଳିଆ ବହୁତ ସାରା ଏମିତି ଅଛନ୍ତି, ଯାହା ଆପଲ୍ ଆମ ବାଇରେ ବହୁତ ସାରା ଜାଗାରେ ବୁଲାବୁଲି ମାନେ ଚଲୁଛନ୍ତି କିଛି ମାତ୍ରାରେ। ଆପଣ କ'ଣ କରୁଛନ୍ତି? ବହୁତ ଜାଗାରେ ଆପଣ ଯେଉଁ ଗଛ ମୂଳ ଅଛି, ତାକୁ ମୂଳକୁ ସଫା କରୁନାହାନ୍ତି। ମୁଁ ଆପଣଙ୍କୁ କିଛି ଆମର ଦେଖାଉଛି ଆମ ବିଲର କିଛି ସାମ୍ପଲ୍, ଯାହାକୁ ଆମେ ଏମିତି ମାନେ ସଫା କରୁଛେ, ଯାହାଦ୍ୱାରା ମାନେ କେହି ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ଆମ ଆପଲ୍ ବେଲର ମୂଳ। ଦେଖିବେ କେତେଟା, 6ଟା ବାହାରିଛି। 1, 2, 3, 4, 5, 6, 7, 7ଟା ଡାଳ ବାହାରିଛି। ଆମେ ଡାଳରେ ଦେଖିବା ମାନେ ଏଡ଼ିକି ଏଡ଼ିକି ଘାସ ଛଡ଼ା ଆଉ କିଛି ରଖିନୁ। ଯଦି ଆପଣଙ୍କର ଏମିତି ଘଞ୍ଚ ଏମିତିଆ ରହୁଛି, ତାହେଲେ ଆପଣ ସେଟା ସବୁ ନଷ୍ଟ କରିଦିଅନ୍ତୁ। ଯଦି ଆପଣ ନଷ୍ଟ ନ କରିବେ, ତାହେଲେ ଇଏ ତ ଯାଇକି ସେ ଗୋଟେ ବାହାରିଲା, ତାହେଲେ ଯଦି ଆମର ଏମିତିଆ ଆହୁରି ବାହାରିବେ, ତାହେଲେ ଆପଣ କ'ଣ କରିବେ? ସେ ଆପଣ ଗୋଟେ କାମ କରିବେ। ଆମେ ତ ଏବେ ଜୈବିକ ସାର କି ରାସାୟନିକ ସାର କିଛି ବି ସ୍ପ୍ରେ କରିପାରିବେନି। ସେଥିପାଇଁ ଆମେ ଗୋଟେ କାମ କରିବା, ଆମେ ତାକୁ ଘାସ ମୂଳରୁ ଉପାଡ଼ି ଦେବା। ଆଉ ଆପଣ ଗୋଟେ ଧ୍ୟାନ ରଖିବେ, ଯଦି ଆପଣଙ୍କର କିଛି ମାତ୍ରାରେ ଏମିତି ଡାଳ ନହିଁ ପଡ଼ୁଛି ତଳକୁ, ଡାଳ ନହିଁ ପଡ଼ୁଛି, ତାହେଲେ ଆପଣ ଗୋଟେ କାମ କରିବେ, ସେ ଯଦି ଏମିତି ଡାଳ ନହିଁ ପଡ଼ୁଛି, ତାହେଲେ ଆପଣ ଗୋଟେ କାମ କରି ଏମିତି ଓହଳେଇ ଦେବେ। ଦେଖିପାରୁଥିବେ, ଆମେ ଗୋଟେ ଏମିତି ତାର ଦେଇଦେଇଛୁ ବାଉଁଶ ପୋତିକି। ସେମିତି ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆମେ ଏକୁ ଦେଇଦେଇଛୁ, ଯାହାଦ୍ୱାରା ଆମର କ'ଣ ହେବ ନା, ଏଇ ଯେଉଁ ଡାଳ ଯେଉଁ ଆସିକି ମାନେ ଡାଳ ସବୁ ତା ଉପରେ ରହିବ। ଆଉ ଓଜନ ହେଲେ, ଯଦି ଏମିତି ଅଛି ଖାଲି ଆପଣ ଏମିତି ଅଛି, ତାହେଲେ ଇଏ ତ ସବୁ ଭିଡ଼ି ନେଇଯିବ। ସେଥିପାଇଁ ଆମେ ଗୋଟେ କାମ କଲୁ, ଆମେ ଏମିତି କରିଦେଇଛୁ। ଆକୁ ଆମେ ଆର ଆର ମାସରେ କରିଦେଇଥିଲୁ, ଯାହାଦ୍ୱାରା ଇଏ ଆମର ଟିକେ ଫ୍ଲାୱାରିଂ ବି ସେତେବେଳେ ଝଡ଼ିଲାନି, କିଛି ହେଲାନି। ସେତେବେଳେ ଫ୍ଲାୱାରିଂ ଟିକେ ଟିକେ ହେଇଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ସେଇ ଯେଉଁ ମୁଁ କହୁଥିଲି ପୋକ, ସେମିତି ଆମର ଆହୁରି ପୋକ ଅଛନ୍ତି। ତ ସିଏ ତ ଯାହା ହେଲା ମାନେ ହଳଦିଆ ହଳଦିଆ ସେ ପୋକ ବାହାରନ୍ତି, ଯେଉଁ ମାନେ ଗଛ ଫଛ ଖାଇଦିଅନ୍ତି। ସେମିତି ଆହୁରି ପୋକ ଅଛନ୍ତି ଆମ ବାଇରେ କି ବହୁତ ଜାଗାରେ, ଆପଣଙ୍କର ବି ଥାଇପାରନ୍ତି। ଆପଣ ଟିକେ ନଜର କରିବେ, ଚାରିଆଡ଼େ କରିବେ, ଘାସ ମୂଳରୁ ଉପାଡ଼ିବେ। ଯଦି ଘାସ ରହିବ, ତାହେଲେ କିଛି ବି ଗ୍ରୋଥ୍ ହେବନି। ତ ଦେଖିପାରୁଥିବେ, ମହୁମାଛି, ପ୍ରଜାପତି ବହୁତ ସାରା ଆଇଲେଣି ଆମ ବାରିକି ଆଇଲେଣି। ଆମ ପାଇଁ ଭଲ ବହୁତ, ଏମାନେ ଆସିଲେ ହିଁ ତ ଆମ ରୋଜଗାର ବଢ଼ିବ। ଏତେ ଯେଉଁ ବାଇରେ, ଏତେ ବାଇରେ ଖର୍ଚ୍ଚ ହେଉଛି, ଫୁଲ ଫଳ, ତାପରେ ଫୁଲ ଫଳ, ବାଉଁଶ, ତାପରେ ଲୋକ ମଜୁରୀ, ଏଇ ଯେଉଁ ବର୍ଷା ଋତୁରେ ପାଣି ଯିବା ପାଇଁ ପୁଣି ଗାତ ହେଇଛି, ତାପରେ ଏଇ ଯେଉଁ ଘାସ ମାଟି ଫାଟି ଚେର ଦେବା ପାଇଁ, ତାପରେ ବହୁତ ଏଥିରେ ବହୁତ ଖର୍ଚ୍ଚ ହୁଏ। ଆଉ କିନ୍ତୁ ଯେତେବେଳେ ଖର୍ଚ୍ଚ ପରେ ଆପଣଙ୍କୁ କିଛି ଲାଭ ମିଳେ, ଆପଣ ବହୁତ ଖୁସି ହୁଅନ୍ତି। ତ ସେଥିପାଇଁ ଆଉ ଗୋଟେ ସମସ୍ୟା ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଏ ତ ଯାହା ଯାହା ହେଇଛି, ସେ ସେପଟ ଗଛରେ ବହୁତ, ସେପଟ ଗଛରେ ବହୁତ ହେଇଥିଲା। ଏଇ ଯେଉଁ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ରୁହନ୍ତୁ ରୁହନ୍ତୁ, ଦେଖନ୍ତୁ। ଏଇ ଯେଉଁ ଦେଖନ୍ତୁ, ଏଇଟା ହେଲା ଗୋଟେ, ଆଉ ଗୋଟେ ଏଇଟା ହେଲା ବଲସୁନ୍ଦରୀ। ୟାର ଯେଉଁ କ'ଣ ହେଇଥିଲା ନା, ୟାକୁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ କରି ଛାଡ଼ିଥିଲି। ଏ ଯେଉଁ ଆପଲ୍ ବେରେ ପ୍ରଥମ ବର୍ଷ ଦୁଇଥର ଫଳ ହେଉଛି, ସେଇଟା ଛାଡ଼ିଥିଲି। ୟା ସବୁ ସେତେବେଳେ ବି ଫୁଲ ହେଇଥିଲା, କିନ୍ତୁ ୟାର ଯେଉଁ ଟିକେ ଟିକେ ଶୁଖିଯାଇଛି, ଦେଖିପାରୁଥିବେ ଆପଣ, ଦେଖିଦେଉଛି ଯେଉଁ ଶୁଖିଯାଇଛି ସବୁ। ଆର ବର୍ଷ ମାନେ ସେ ମାସରେ ବି ସେତେବେଳେ ବି ଫଳ ହେଇଥିଲା, ଯେଉଁ ଫୁଲ ଦେଇଥିଲା, ଏବେ ବି ଫୁଲ ଦେଇଛି। ଆଉ ସେଇ ଫୁଲ ଗୁଡ଼ା ଯେଉଁ ରହି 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 ବହୁତ ଜାଗାରେ ଝଡ଼ି ଯାଇଛି। ତ ଝଡ଼ି ଯାଇଛି ବୋଲି ସେସବୁ ଆମକୁ କିଛି କଥା ନାହିଁ। ଝଡ଼ିଗଲା, ଯାହା ଭଗବାନଙ୍କ ଦୟାରୁ ଯାହା ରହିଲା ରହିଲା, ନହେଲେ ଇଏ ତ ଇଏ ଭଗବାନଙ୍କ ଉପରେ, ଭଗବାନ ହିଁ ସାହାରା ଆମର। ତ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ହେଇଛି, କିନ୍ତୁ ଏଇ ଯେଉଁ ଗୋଟେ ଗୋଟେ ଜାଗାରେ ହେଇନି, ତାଙ୍କୁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏ ଗୋଟେ ପୁରା ଗଛ ଦେଖନ୍ତୁ, ପୁରା ମାନେ ବହୁତ ବଡ଼ ଗଛ। ୟାର ଗୋଟେ ଗୋଟେ, ୟାର ବିଲକୁଲ ଏଥିରେ ହେଇନି। ହେଇଛି, ଦେଖିପାରୁଥିବେ, ଗୋଟେ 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 ଡାଳରେ ଗୋଟେ ଦୁଇଟା ମାନେ ଫୁଲ ହେଇଛି, ଦେଖିପାରୁଥିବେ ଏମିତି। ଇଏ ଗଛରେ ସେଇ, ଇଏ ଗୋଟେ ଗଛ, ଏତେ ଗଛରେ ବିଲକୁଲ ହେଇନି। ଆଉ ଇଏ ଗଛରେ ବିଲକୁଲ ହେଇନି। ଆଉ ଇଏ ଗଛରେ କମ୍ ସେ କମ୍ ଏଇଠି 5 6ଟା ଗଛ ଅଛି, ବହୁତ ମାନେ ବହୁତ ବଡ଼ ଗଛ, କିନ୍ତୁ ଏଥିରେ ହେଲାନି। ଆପଣ ବି ପଚାରନ୍ତୁ ଆମ ଆପଣଙ୍କ ନର୍ସରୀକୁ, ଯେଉଁଠୁ ଆପଣ ଫଳ ଫୁଲ କି ଫୁଲ ମାନେ ଗଛ ଆଣିଥିବେ। ତ ଆମେ ବହୁତ ଜାଗାରେ ଆମର ହେଲାନି। ତାପରେ ସେପଟ ଯାହା ସେପଟ ଗଛରେ ହେଇଛି, ଯାହା ହେଲା ହେଲେ, ଏପଟ ଆଡ଼େ କିଛି ହେଇନି। କିନ୍ତୁ ଏ ଗଛ ଆଡ଼େ, ଗୋଟେ ଗୋଟେ ଗଛ ଆଡ଼େ ତାପରେ ହେଇଛି, କିଛି କଥା ନାହିଁ। କିନ୍ତୁ ସେଇପଟେ 4 5ଟା ଗଛରେ ହେଇନି। ତ ଆମେ ସବୁ ବହୁତ ଜାଗା ହେଇଛି, ଆଉ ବହୁତ ଜାଗାରେ ବି ହେଇନି। ତ ଏଇଠି ଚାଲନ୍ତୁ, ଆପଣଙ୍କୁ କିଛି ଆଉ କ'ଣ ଦେଖାଉଛି। ଦେଖିପାରୁଥିବେ, ଚାଲନ୍ତୁ ଯାଉଛି। ହଁ, ଦେଖନ୍ତୁ, ଏଇ ଯେଉଁ ଗଛ ବିଷୟରେ ଆପଣଙ୍କୁ କିଛି କହିବି। କିଛି ଆପଣଙ୍କର ଏଇଥିରେ ରୋଗ ହେଉଛି, ରୋଗ ଫୋଗ ହେଉଛି, ଆମର ଏଇଥିରେ ହେଇଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖୁଛି। ଏଇ ଦେଖନ୍ତୁ, ଗଛ ଫଛ ସବୁ ମାନେ ପତ୍ର ଫତ୍ର ଖାଇସାରିଲଣି। ଦେଖନ୍ତୁ ଚାରିଆଡ଼େ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ଜାଗାରେ ବି ଏମିତି ହେଇଗଲାଣି, ବହୁତ ସବୁଆଡ଼େ ହେଇଛି। ତ ଆମେ ଆକୁ ସମାଧାନ ବି କରୁଛୁ। ଏ ଯେଉଁ ଏମିତି ହେଇଛି, ସେଥିପାଇଁ ବହୁତ ନଷ୍ଟ ହେଲାଣି ଫୁଲ ଗୁଡ଼ା, ଫୁଲ ଫଳ। ତ ଆମେ ବି ତାକୁ ସ୍ପ୍ରେ ତ କରିପାରିବୁନୁ କିଛି ଅର୍ଗାନିକ୍ କି ଜୈବିକ କି ରାସାୟନିକ। ତ ସେଥିପାଇଁ ଆମେ ଗୋଟେ କାମ କଲୁ। କିଛି ଦିନ ପରେ ଆପଣ ଜାଣିଥିବେ, ଏବେ ବର୍ଷା ହେଇଥିଲା, ବର୍ଷା ବହୁତ ମାତ୍ରାରେ ହେଇଥିଲା ଯେ ବହୁତ ଜାଗାରେ ଫୁଲ ଝଡ଼ିଗଲା, ଫୁଲ ଫଳ ବହୁତ ସାରା ନଷ୍ଟ ହେଇଥିଲା। ତ ସେମିତିକି ଆମର କ'ଣ ହେଲା, ଆମର ଯେଉଁ ଯେଉଁ ହେଇଥିଲା ଇଆଡ଼େ, ଯେଉଁ ହେଇଥିଲା ଆମ ଖୋର୍ଦ୍ଧା ଜିଲ୍ଲା ଆଡ଼େ, ଖୋର୍ଦ୍ଧା ଜିଲ୍ଲାରେ ଆମର ଏ ଯେଉଁ ମାନେ ଏଥିରେ ସଅଁବାଳ ଲାଗିଥିଲେ। ଇଏ ଆଉ କେଉଁ ମାନେ ରୋଗ ନୁହଁ, ଇଏ ସଅଁବାଳା ହେଇଥିଲେ। ତ ସଅଁବାଳା ପାଇଁ ଆମେ ଆପେ ବର୍ଷାରେ ସବୁ ଝଡ଼ିଗଲେ ଭଗବାନଙ୍କ ଖୁସି ଦୟାରୁ। ତ ଆମର ବହୁତ ଜାଗାରେ ଏମିତି ଝଡ଼ି ଯାଇଛନ୍ତି। ଦେଖାଉଛି ମୁଁ ଆପଣ ଚାରିଆଡ଼େ। ସେ ଗୋଟେ ଡାଳ ହେଇଛି ଯାହା, ତାକୁ ଆମେ ରଖିପାରିବା, କିଛି କଥା ନାହିଁ। ତ ସିଏ କ'ଣ ହେଲା, ଆପଣ ଯଦି ଆମର ବହୁତ ଗଛ ଲାଗି ଲାଗି ହେଇଛି। 8 ବାଇ, ଆମେ 8 ବାଇ 10 ରଖିଥିଲୁ, ଆମେ 8 ବାଇ 10 ରଖିଥିଲୁ, 8 ଫୁଟ, 8 ଫୁଟ ବାଇ 10 ଫୁଟ ଏମିତି ରଖିଥିଲୁ, କିଛି କଥା ନାହିଁ। କିନ୍ତୁ ଆମର ଏଇ ଯେଉଁ ଡାଳ ବହୁତ ବଡ଼ ବଡ଼ ଗୁଡ଼ା, ସେଥିପାଇଁ ସିଏ ସବୁ ବଢ଼ିଲା, ବହୁତ ଶାଖା ବଢ଼ିଲା। ଶାଖା ବଢ଼ିଲା ପରେ ଏମିତି ସବୁ ହେଇଛି। ତ ଏ ଗଛରେ ମାନଙ୍କରେ କିଛି ବି ହେଇନି, ମାନେ ସେ ସବୁ ରୋଗ ଆସିନି। ଦେଖିବା ଚାରିଆଡ଼େ ଆଡ଼େ ଫୁଲ ହେଲାଣି। ମୁଁ ପୁରା ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ମହୁମାଛି ମହୁମାଛି ବହୁତ ସବୁ ଆଇଲଣି। ଆପଣଙ୍କ ପାଖକୁ ଦେଖାଉଛି ମହୁମାଛି, ମହୁମାଛି ପ୍ରଜାପତି ବହୁତ ସାରା ଆଇଲଣି। ଆମର ଯେଉଁ ବହୁ ପ୍ରଜାପତି ମହୁମାଛି, ତାପରେ ମହୁମାଛି ସକାଶୁ ଆଡ଼େ ଚଢ଼େଇ ବି ଆଇଲଣି। ଆମ ଆଡ଼େ ଚଢ଼େଇ ଆଡ଼େ ବୁଲୁଛନ୍ତି ସବୁଆଡ଼େ। ଦେଖାଉଛି ଦେଖନ୍ତୁ, ଆମ ଆଡ଼େ ଦନ୍ଦା ବି ବହୁତ। ଦେଖନ୍ତୁ ଚାରିଆଡ଼େ ଦେଖୁଛି, ଦନ୍ଦା ଫନ୍ଦା ସବୁଆଡ଼େ ହେଇଗଲାଣି। ଏଇ ଯେଉଁ ପତ୍ର ହଳଦିଆ ପଡ଼ିଯାଉନି ବହୁତ ଜାଗାରେ, ପାଣି ବି ଏବେ ବି ସମସ୍ୟା ଅଛି। ଆମ ଆଡ଼େ ଯେଉଁ 2-3 ଦିନ ପାଣି ହେଇଗଲା, ସେଥିପାଇଁ ସବୁ ପତ୍ର ହଳଦିଆ ପଡ଼ିଯାଇଛି। ତ ଆମର ପାଣି ନିଷ୍କାସନ ହେଇଛି, ତଥାପି କିଛି କିଛି ଜାଗାରେ ଇଏ ସବୁ ନେଳି ଅଛି। କିନ୍ତୁ ଆଉ ଗୋଟେ ଡାଳରେ ପୁରା ହଳଦିଆ ପଡ଼ିଯାଇଛି। ମାନେ ଇଏ ଏପଟ ଏପଟ ଯେଉଁ ଗଛ ଗୁଡ଼ା ଏପଟ ସବୁ ନେଳି, ଆଉ ଏପଟ ଯେଉଁ ଅଲଗା ଅଛି, ଏପଟ ସବୁ ହଳଦିଆ ପଡ଼ିଯାଇଛି। ଏ ସବୁ ହଳଦିଆ ପଡ଼ିଯାଇଛି, ଦେଖିପାରୁଥିବେ ତ ମୁଁ ଦେଖୁଛି ପୁରା। ଆଉ ଏପଟ ସବୁ ସବୁ ନେଳି ପଡ଼ିଯାଇଛି। ଏ ନେଳି ପଡ଼ିଲେ ବହୁତ ଅସୁବିଧା, ମାନେ ଏ ଯେଉଁ ହଳଦିଆ ପଡ଼ିଲେ ବହୁତ ଅସୁବିଧା। କିଛି କଥା ନାହିଁ, ଟିକେ ବି ଅଛି କଣ୍ଟ୍ରୋଲ। ଆପଣଙ୍କୁ ଗୋଟେ ଉପରା ଦେଖାଯାଉଛି, ଦେଖନ୍ତୁ ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ଖାଲି ଗଛ ହିଁ ଖାଲି ଗଛ, ଖାଲି ଗଛ ହିଁ ଗଛ। ବହୁତ ଜାଗାରେ ଆମର ସେମିତି ଗଛ ହେଇଛି, ଦେଖିପାରୁଥିବେ ଦେଖନ୍ତୁ। ଆଉ ଏମିତି ବହୁତ ଜାଗାରେ ଆମର ଗଛ ଗଛ ହେଇଛି। ତ ଆମେ ଆକୁ ଗୋଟେ ଗୋଟେ ଜାଗାରେ ଦେଖିପାରୁଥିବେ, ବର୍ଷା ସକାଶୁ ଗୋଟେ ଗୋଟେ ଜାଗାରେ ଯେଉଁ ପାଣି ପଳାଏ ସେ ନେଳି ଅଛି, ଆଉ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ହଳଦିଆ ପଡ଼ିଗଲାଣି। ଦେଖନ୍ତୁ ହଳଦିଆ ପଡ଼ିଯାଇଛି ପତ୍ର ଗୁଡ଼ା ବହୁତ ଜାଗାରେ। ଆଉ ଗୋଟେ ଗୋଟେ ଜାଗାରେ ବହୁତ ଏବେ ବି ମାନେ ଫଳ ବି ବହୁତ ମାତ୍ରାରେ ବଡ଼ ବଡ଼ ଅଛନ୍ତି, ଦେଖିପାରୁଥିବେ ଦେଖନ୍ତୁ। ଏ ଯେଉଁ ଆପଲ୍ ଫେରେ ପ୍ରଥମ ବର୍ଷ ଯେଉଁ 2 ଥର ଫଳ ହେଇଥିଲା, ଏ ସେଇ ଫଳ ଗୁଡ଼ା ଆକୁ ଆମେ ବି ବଜାରରେ ବିକିଥିଲୁ। ଆହୁରି ଗୁଡ଼ା ବହୁତ ଅଛି, ଆଉ ସରିନି ଏଗୁଡ଼ା ସବୁ ବହୁତ ଗୁଡ଼ା। ଦେଖନ୍ତୁ ଦେଖାଉଛି ଦେଖନ୍ତୁ, କେତେ ଗୁଡ଼ା ଅଛି। ଆଉ କେତେ ଗୁଡ଼ା ପାଚିଗଲେ, ମାନେ କେତେ ଗୁଡ଼ା ଆହୁରି ବଡ଼ ବଡ଼ ଅଛି ଦେଖନ୍ତୁ। ଏମିତି ଭିଡ଼ିଓ ଦେଖିବା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।